ବାହୁଡ଼ା ପାଇଁ ଆଜି ଆମେ ପୁଣି ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଆମ ବଡ଼ଦାଣ୍ଡ ଆଡ଼କୁ। କୋଉଠିକି ମେଳା କି ଯାତ୍ରା ବୁଲିବାକୁ ଗଲେ ସାଙ୍ଗରେ ଯଦି ଗୋଟେ ଛୋଟ ପିଲା ଥିବ ଯେଉଁ ଅବସ୍ଥା ହୁଏ ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ତେଣୁ ଆମ ସାଙ୍ଗରେ ଯେଉଁ ଛୋଟ ପିଲା ଆସୁଛନ୍ତି ଆମ ଅବସ୍ଥା ବି ଆଜି ସେଇଆ ଲାଗୁଛି। ଆଜି ରଥଟଣା ଦେଖି ହେବନି, ଏଇଠି ହିଁ ସମୟ ଗଲା। ରଥଟଣା ଆମେ ଗଲାବେଳକୁ ସରି ହିଁ ଯାଇଥିବ। ସେଇଥିପାଇଁ ବାବା ତାଙ୍କର ଓହ୍ଲେଇ ପଡ଼ିକିନା ସିଧା ତାଙ୍କ ଧାରା ବିବରଣୀ କେନ୍ଦ୍ର ଆଡ଼କୁ ପଳେଇଛନ୍ତି। ଆମକୁ ଛାଡ଼ି ଦେଇଛନ୍ତି ଛୋଟ ଛୁଆକୁ ସମ୍ଭାଳିବାକୁ। ଆଉ ଏ ବର୍ଷାରାଣୀ କଥା କ'ଣ କହିବି, ସେ ତ ଆମେ ଯୋଡ଼େ ସେ ସିଆଡ଼େ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାଉସୀ ମାଙ୍କ ବାଡ଼ି ପାଖରେ। ଆଉ ବାବା ତାଙ୍କର ପହଞ୍ଚିକିନା ତାଙ୍କ ଧାରା ବିବରଣୀ କେନ୍ଦ୍ରରେ ଧାରା ବିବରଣୀ ଦେବା ଷ୍ଟାର୍ଟ କରିଥିଲେ। ଆଉ ଯାହାର ଆଶଙ୍କା ଥିଲା ସେ ହିଁ ହେଲା। ଆମେ ପହଞ୍ଚିଲା ବେଳକୁ ନନ୍ଦିଘୋଷ ଆମଠୁ ବହୁତ ଆଗକୁ ଆଗେଇ ଯାଇଥିଲେ। ଆମର ଏ ପିଲାଟି କୁଆଡ଼େ ନ ନେଇକି ନାକ ସିଧାରେ ଚାଲିଲେ ନନ୍ଦିଘୋଷ ଆଡ଼କୁ। ଆଉ ନନ୍ଦିଘୋଷ ବି ଯେମିତି ଏ ପିଲାଟିକୁ ଅପେକ୍ଷା କରିକି ଥିଲେ। ଆମେ ପହଞ୍ଚିବା ପରେ ହିଁ ନନ୍ଦିଘୋଷ ଟାଣିବା ପୁଣି ଷ୍ଟାର୍ଟ ହେଇଥିଲା। ଆଉ ଆମ ମୟୂରଭଞ୍ଜର ପାଣିପାଗ ବିଷୟରେ ଆପଣମାନଙ୍କୁ ଅଧିକ କ'ଣ କହିବି, ସେଇଟା ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ହେଲେ ଏଠି ଆମ ପିଲାକୁ ଦେଖନ୍ତୁ, ସେ ରଥ ଠିକ୍ରେ ଟାଣି ପାରିଲେନି ବୋଲି ଏଠି ମୁହଁ ଝୁଲେଇକିନା ବସୁଛନ୍ତି। ଯେହେତୁ ୟା ପରେ ସୁଭଦ୍ରା ମାଙ୍କ ରଥ ଟଣା ହେବାର ଥିଲା, ତେଣୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ସୁଭଦ୍ରା ମାଙ୍କ ରଥ ପାଖରେ। ଏଠିକା ରଥ ଟଣାର ଗୋଟିଏ ଖାସିୟତ ଏୟା ଯେ ଏଠିକା ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ଯେହେତୁ ମୁଁ ଆଜି ପ୍ରଥମ ଥର ରଥ ଟାଣିଛି, ତେଣୁ ରଥ ଟାଣିବାର କିଛି ରୁଲ୍ ଅଛି ଯେଉଁଗୁଡ଼ା ମୋତେ ସେଠି କହିଲା। ଆଉ ସେ ରୁଲ୍ ଗୁଡ଼ାକ ମୁଁ ବି ଫଲୋ କରିଛି। ସୁଭଦ୍ରା ମାଙ୍କ ରଥ ସବୁ ମହିଳାମାନେ ଟାଣିବେ ଏକଥା ତ ଜାଣିଥିଲି, ହେଲେ ଏତେ ମାତ୍ରାରେ ମହିଳା ଜମା ହେବେ ଏକଥା ମୁଁ ଭାବିନଥିଲି। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଧରି ବର୍ଷାକୁ ଉପଭୋଗ କରିସାରିଲା ପରେ ଅପେକ୍ଷାର ଅନ୍ତ ଘଟିଲା। ମା ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଲା। ପ୍ରଥମ ଥର ପାଇଁ ମୁଁ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଟାଣିଲି। ବାପରେ ବାପ, ଏମିତି ଏକ୍ସପିରିଏନ୍ସ ମୁଁ କେବେ କରିନଥିଲି। ମାନେ ରଥ ଦୌଡ଼ି ତୁମେ ଖାଲି ଧରିବ, ତୁମକୁ ଟାଣିବାକୁ ପଡ଼ିବନି, ତୁମକୁ ଟାଣି ଟାଣି ନେଇକି ଯେଉଁଠି ପହଞ୍ଚିବା କଥା ସେ ପହଞ୍ଚେଇ ଦେଇକି ଆସିବେ। ପ୍ରବଳ ବର୍ଷା ସାଙ୍ଗକୁ ଏଇ ଯେଉଁ ଭିଡ଼, ଘଣ୍ଟାଟେ ଧରିକି ରଥ ଟାଣିବା ଅପେକ୍ଷାରେ ଯେଉଁ ଭିଜା ହେଉଛି, ଯାହା ବି ହଉ ସେସବୁ ବହୁତ ମଜା ଲାଗିଲା। ମୋ ଆଗରୁ ଯେଉଁମାନେ ବର୍ଷ ବର୍ଷ ଧରିକି ଟାଣୁଛନ୍ତି ସେମାନେ ନିଜ ନିଜର ଏକ୍ସପିରିଏନ୍ସ ସବୁ ସେୟାର କରୁଥିଲେ, ଏମିତି ହୁଏ ସେମିତି ହୁଏ, ସେଗୁଡ଼ା ବହୁତ ଭଲ ଲାଗିଲା। ପ୍ରଥମ ଥର ରଥ ଟାଣିବାର ଯେଉଁ ଅନୁଭୂତି ବହୁତ ନିଆରା ଥିଲା। ପ୍ରଭୁ ବଳଭଦ୍ରଙ୍କୁ ରଥରେ ଦର୍ଶନ କରିସାରି ଆସି ଆମେ ମା ସୁଭଦ୍ରାଙ୍କୁ ବି ତାଙ୍କ ରଥରେ ଦର୍ଶନ କରିସାରିଲୁଣି। ଯେହେତୁ ଏଠି ବେଶୀ ଭିଡ଼ ନଥିଲା ତେଣୁ ଆରାମସେ ବହୁତ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ନନ୍ଦିଘୋଷ ପାଖକୁ, ମାନେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କିଛି ସମୟ ପରେ ବଡ଼ଦିଅ ତାଙ୍କ ଫ୍ୟାମିଲି ବି ଆମ ସହିତ ଯୋଗ ଦେଇ ଦେଇଥିଲେ, ତେଣୁ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ଦର୍ଶନ ପାଇଁ। ଅନ୍ୟ ଦୁଇ ରଥ ପାଖରେ ଦର୍ଶନ କେମିତି ହେଲେ ସେଇଟା ତ ଆପଣମାନେ ଦେଖିଲେ, ହେଲେ ଆମ ଜଗାର ରଥ ପାଖରେ କେମିତି ଦର୍ଶନ ହେଉଛି ଚାଲନ୍ତୁ ଦେଖଉଛି। ଦେଖୁଛନ୍ତି ନା, ଇଏ ତ ଆରମ୍ଭ, ତେଣୁ ରୁଲ୍ ହିସାବରେ ଦର୍ଶନ ପାଇଁ ଆମେ ବି ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଆଉ ମହାପ୍ରଭୁଙ୍କ ଇଚ୍ଛାରୁ ଏତେ ଭିଡ଼ ଭିତରେ ବି ବହୁତ ଭଲରେ ଦର୍ଶନ ହେଇଯାଇଥିଲା। ଜଗାରେ ଏ ବର୍ଷ ରଥର ସୁନ୍ଦର ସ୍ମୃତିକୁ ତ ହୃଦୟରେ ରଖିଲି। ଯଦି ତମ ଦୟା ହେଲା ଆର ବର୍ଷକୁ ପୁଣି ଥରେ ଦେଖାହବ। ମୋ ଭଳିଆ ଏ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କୋଉମାନେ ପ୍ରଥମ ଥର କରି ରଥ ଟାଣିଛନ୍ତି କମେଣ୍ଟରେ ନିହାତି ଜଣେଇବେ। ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।